କେତେବେଳେ ରେଳ ଷ୍ଟେସନରେ କୁଲିମାନଙ୍କ ଗହଣରେ ତ କେତେବେଳେ ରିକ୍ସାବାଲା ଓ ରାସ୍ତା କଡ଼ର ଭିକ୍ଷୁକଙ୍କ ସହିତ ଆତ୍ମୀୟତାର ମୁହୂର୍ତ୍ତ ବିତାଉଥିବା ଏହି ଯୁବକ ହେଉଛନ୍ତି ଆକାଶ କୁମାର ନାୟକ। ଆକାଶଙ୍କ ହୃଦୟରେ ଗରିବ ମଣିଷ ପାଇଁ ଭରି ରହିଛି ଅମା ଭଲ ପାଇବା ଓ ସେମାନଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବାର ମାନସିକତା, ଯାହାର କେହି ନାହାନ୍ତି ସେମାନଙ୍କର ଖୁବ୍ ନିଜର ପାଲଟିଛନ୍ତି ଆକାଶ। ସେଇଥିପାଇଁ ସେ ଦୁଃଖ ସୁଖର ସାଥିନାରେ ସଙ୍ଗଠନଟିଏ ଗଢ଼ି ବାଣ୍ଟୁଛନ୍ତି ମଣିଷ ପଣିଆ। ଭୋକିଲାଙ୍କୁ ଖାଦ୍ୟ, ରୋଗୀଙ୍କୁ ଔଷଧ ବିତରଣ କରିବାରେ ଅଗ୍ରଣୀ ଭୂମିକା ନେଇଛି ଏହି ସଙ୍ଗଠନ। ଆଉ ସେଇଥିପାଇଁ ତ ଆକାଶ ଓ ତାଙ୍କର ସହଯୋଗୀଙ୍କୁ ଦେଖିବା ମାତ୍ରେ ରାସ୍ତା କଡ଼ରେ ଜୀବନ ବିତାଉଥିବା ମଣିଷମାନେ ସେମାନଙ୍କର ପରିବାରର ଜଣେ ସଦସ୍ୟ ଭଳି ବ୍ୟବହାର କରିଥାନ୍ତି। କିଏ ତାଙ୍କୁ ଗୋଳେଇ ନିଏ ତ ଆଉ କିଏ ତାଙ୍କ ପାଇଁ ଶୁଭ ମନାସେ। ଭିକ୍ଷାବୃତ୍ତି କରି ଚଳୁଥିବା ବାସନ୍ତୀ ସିଂ କହନ୍ତି, ଆକାଶ ମୋ ପୁଅ, ବିଗତ ଅନେକ ବର୍ଷ ଧରି ସେ ମୋ କଥା ବୁଝୁଛି, ଖାଦ୍ୟ, ବସ୍ତ୍ର, ଔଷଧ ଯାହା ଦରକାର ଆଣିଦେଉଛି। ଜଣେ ଦିବ୍ୟାଙ୍ଗ ଭାନୁ ସେଠୀ କହନ୍ତି, ଆକାଶ ଓ ତାଙ୍କର ପିଲାମାନେ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ଦେଖିଲେ ଖୁସି ଲାଗୁଛି। ଷ୍ଟେସନର କୁଲି ଶ୍ୟାମସୁନ୍ଦର କହନ୍ତି, ଯାହାର କେହି ସାହାରା ନାହିଁ ତାଙ୍କର ସୁଖ ଦୁଃଖର ସାଥି ଅଛି। ଆଜି ଆମର ନୁଗାପଟା ନାଇଁ ନଥିବା କଥା କହିଲା ବେଳକୁ ନୁଗାପଟା ଆଣିକି ଦେଉଛୁ। ଆଜି ଆମ କତିରେ କୌଣସି କିଛି ନାହିଁ, ଆମେ ସାହାଯ୍ୟ କଲାବେଳକୁ ସିଏ ଆସି ଆମକୁ ସାହାଯ୍ୟ କରୁଛୁ। ତ ଥିଲା ନଥିଲା ସେ ସବୁବେଳେ ପାଇଁକି ଆସୁଛୁ। ଆଉ ତ ଯିଏ ସେ ଅନ୍ୟାନ୍ୟ କଥା ସେଗୁଡ଼ା ଛାଡ଼, ଆମେ ଯାହା ପାଖରୁ ସାହାଯ୍ୟ ପାଉଛେ ସେ ପିଲାଟା ପାଖରୁ ଆମେ ତା ନାଗି ସବୁବେଳେ ସାହାଯ୍ୟ କରୁଛେ। ଆମ ପାଖକୁ ସେ ଆସିଲା ମାନେ ଆମେ ତାକୁ ଦୁଃଖ ଜଣଉଛେ, ବାବା ଲୋ ଖାଇନୁହେଁ। ସିଏ ଆମକୁ ଯେତେବେଳେ ଯାହା ତା ପକେଟରେ ନଥିଲେ ବି ସିଏ ଆଣିକି କେଉଁଠାରେ ଧାର କରିକି ବି ଆମକୁ ଖାଇବାକୁ ଦେଇକି ସାହାଯ୍ୟ କରିକି ଯାଉଛୁ। ଯେଉଁମାନେ ତାଙ୍କର କେହି ନାହାନ୍ତି, ସାହାରା କେହି ମାନେ ନାହାନ୍ତି, ଏଇ ଷ୍ଟେସନ ହଉ କି ଅଲଗା ଜାଗା, ବସ୍ଷ୍ଟାଣ୍ଡ ହଉ କି ମନ୍ଦିର ହଉ କି ରେମୁଣାଗୋଲି ହଉ କି ହସ୍ପିଟାଲ ହଉ, ଅସରା ଲୋକଙ୍କୁ ଖାଇବା ପିଇବା ଦିଅନ୍ତି, ମେଡ଼ିସିନ ଫେଡ଼ିସିନ, ଆଉ ଥଣ୍ଡା ଦିନ ହେଲେ କମଳ ଫମଳ, ଡ୍ରେସ୍ ଫ୍ରେସ୍, ଆଉ କାହାକୁ ବେମାର ଫେମାର ହେଇଗଲେ ତାକୁ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ ଦେବା, ଆହୁରି ବୁଝିଲା ଯିଏ ଗରିବ ଗୁରୁଡ଼ା ତାଙ୍କୁ ପଇସା ଆକାରରେ ବି କିଛି ଲୋକଙ୍କୁ ହେଲ୍ପ ବି କରୁଥିବେ, ବିସ୍କୁଟ ଫିସ୍କୁଟ ଲଗେଇକି ତାଙ୍କୁ ସବୁ ସଂସ୍ଥାରେ ଦିଅନ୍ତି। ତାଙ୍କର ଯେତିକି ମେମ୍ବର ଅଛନ୍ତି, 50-60 ଜଣ କି 100 ଜଣ ପାଖାପାଖି ସମସ୍ତେ ତାଙ୍କର ଆସନ୍ତି କାମ କରନ୍ତି। ଆଉ ମେଡ଼ିକାଲ ଫେଡ଼ିକାଲ କାହାରିକୁ ଅସୁବିଧା ସୁବିଧା ହେନେ ନେଇକି ଯାଉଛନ୍ତି, ଆମେ ଦେଖୁଛୁ। ଆଉ ପିଲାମାନେ ତ ଭଲ, ଆଉ କ'ଣ କହିବି, ହଁ ଛୁଆଟା ଖୁସି ଲାଗେ ଦେଖିଲେ। ଆମର ହାତ ତାଙ୍କ ହାତରେ ଟିକେ ଆର୍କି ଭାଜଲାଣି ଟିକେ କରି, ହଁ ଆମର ମଉସା ଆଉଛୁ, ଏଇ ଆର୍କି ଭାଜଲାଣି କର, ହଁ ଏଇସବୁ ବେପାର। ଆଉ କ'ଣ ଥାଳିରେ ପରସା ଯାଉଛି ଭାତ ଆଉ ଚିକେନ। ଶୃଙ୍ଖଳିତ ଭାବେ ସଂଗଠନର ସ୍ୱେଚ୍ଛାସେବୀଙ୍କଠାରୁ ଖାଦ୍ୟ ଗ୍ରହଣ କରୁଛନ୍ତି ଲୋଡ଼ୁଥିବା ମଣିଷ। ମହିଳା, ପୁରୁଷ ଓ ଶିଶୁମାନଙ୍କୁ ଖାଦ୍ୟ ବିତରଣ ପରେ ସ୍ୱେଚ୍ଛାସେବୀଙ୍କ ମୁହଁ ଉଜ୍ଜ୍ୱଳ ଦେଖାଯାଉଛି। କେବଳ ମଣିଷ ନୁହେଁ, ବିପନ୍ନ ଜୀବଜନ୍ତୁଙ୍କ ସେବା କରିବାରେ ପଛଘୁଞ୍ଚା ଦେଉନି ଏହି ସଂଗଠନ। ବିଦ୍ୟୁତ୍ ଆଘାତରେ ପୀଡ଼ିତ ଏକ ମାଙ୍କଡ଼ର ଚିକିତ୍ସା କରି ଏହି ସଂଗଠନ ତାର ଜୀବନ ଫେରାଇ ଆଣିଛି। ସହରର ଜଣେ ସ୍ୱେଚ୍ଛାସେବୀ ଗିରିଜାଶଙ୍କର ଦାସ କହନ୍ତି, ଅସହାୟ ମଣିଷ, ଅଚିହ୍ନା ଶବଗୁଡ଼ିକର ଯଥୋଚିତ ସଂସ୍କାର ଓ ଶୁଦ୍ଧିକରଣ କରୁଛି ଏହି ସଂଗଠନ। ସୁଖ ଦୁଃଖର ସାଥିର ମୁଖ୍ୟ ଆକାଶ କୁମାର ନାୟକ କହନ୍ତି, 3 ଜଣରୁ ଆରମ୍ଭ ହୋଇଥିବା ଏହି ସଂଗଠନରେ ଏବେ 250 ସ୍ୱେଚ୍ଛାସେବୀ। ସଂଗଠନ ନିରନ୍ତର ଭାବେ ଏଭଳି କାମ ଜାରି ରଖିବ। ନିଶ୍ଚିତ ଭାବେ କୋଭିଡ଼ ଟାଇମ୍ରେ ଯେଉଁମାନେ ପିଲାମାନେ ଆସିନାହାନ୍ତି କିମ୍ବା ଘର ଲୋକ ଆସିଲେନି, ସେମାନେ ତାଙ୍କୁ ନେଇକି ସତ୍କାର କରୁଛନ୍ତି। ଯେଉଁମାନେ ରାସ୍ତା କଡ଼ରେ ପଡ଼ିଯାଉଛନ୍ତି, ମରିଯାଉଛନ୍ତି, ଯାହାର କେହି ନାହିଁ, ସେମାନଙ୍କ କାମ ସେମାନେ ନିଃସ୍ୱାର୍ଥ ଭାବରେ କରନ୍ତି। ଖାଲି ସତ୍କାର କରନ୍ତି, ତାଙ୍କୁ 11 ଦିନ ବି ସେମାନେ ପାଳନ କରନ୍ତି। ତାଙ୍କର ଯେମିତି ଯେଉଁ ଧର୍ମର ସେ ହେଇଥିବ ସେଇ ଅନୁସାରେ ସେମାନେ ତାକୁ ପାଳନ ବି କରନ୍ତି। ନିଶ୍ଚିତ ଭାବେ ସେମାନେ ସମାଜ ପାଇଁ ଗୋଟେ ମେସେଜ୍ ଦେଉଛନ୍ତି, ଅନ୍ୟ ଅନୁଷ୍ଠାନ ବି ସେମିତି କରିବା ଦରକାର। ମୁଁ ମୋ ଲାଇଫ୍ରେ ଥରେ ଯେତେବେଳେ ଭୁବନେଶ୍ୱର ଯେତେବେଳେ ଆସୁଥିଲି, ମୁଁ ନିଜେ ଖାଇବା ପାଇଁ ହଇରାଣ ହେଇଥିଲେ ଥରେ ଷ୍ଟେସନ୍ରେ, ଆଉ ସେତେବେଳେ କେହି ଜଣେ ଲୋକ ଆସିଥିଲେ ଆମ ପାଖକୁ, ହଠାତ୍ ଆସିଥିଲେ, ମୋତେ ଖାଇବା ଦେଇଯାଇଥିଲେ। ଆଉ ସେଇ ସମୟଟା ମୋତେ ଭୋକ କ'ଣ ଲାଗିଥିଲା, ମୋତେ ମୋ ଲାଇଫ୍ରେ କ'ଣ ଭୋକ କ'ଣ ମୋତେ ଅନୁଭୂତି ଆସିଥିଲା, ସେଇ ସମୟରେ ମୁଁ ଭୋକ କ'ଣ ଜାଣିଲି। ତାପରେ ଆସିକି ଭାବିଲି କି କ'ଣ କରିବି, ବହୁତ ଲୋକ ତ ରାସ୍ତାରେ ଏମିତି ପଡ଼ୁଥିବେ, ଆଜି ମୁଁ ବି ମୋ ପାଖରେ ପଇସା ନଥିଲା, ଆଜି ମୁଁ ଅସୁବିଧାରେ ପଡ଼ିଥିଲି, କାଲି ଲୋକମାନେ ଯାହା ପାଖରେ ଯେଉଁମାନେ ଭିକ ମାଗିତେ ଆସୁଛନ୍ତି ସେମାନେ କ'ଣ କରୁଥିବେ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଏହା ଭାବନା କରି ତାପରେ ଭାବିଲି କି କ'ଣ ଗୋଟେ କରିବି ଭାବୁଛି। ଦୁଃଖୀ ମଣିଷଙ୍କ ଦରଦୀ ବନ୍ଧୁ ପାଲଟିଥିବା ଆକାଶ ଓ ତାଙ୍କ ସଂଗଠନ ନିର୍ବାହ କରିଛନ୍ତି ଅସଲ ମଣିଷ ପଣିଆ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।